କେତେ କଥା ଭାବିବୁ, କେତେ ଲୋକଙ୍କ କଥା ବୁଝିବୁ। ଶୁଣ, ମୁଁ ଯେମିତି ପଞ୍ଚାୟତଟା ଲିଜ୍ ନେଇଛି ଆଉ। ତମେ ପରା ଲିଜ୍ ନେଇଛ, କିଛି ଅସୁବିଧା ନାହିଁ। ସେ ଧରିଆ କହି ପଠେଇଛି ଆପଣଙ୍କୁ କହିବା ପାଇଁ। କିରେ, କଣ କହିବା ପାଇଁ କହି ପଠେଇଛି କି? ପାଇଖାନା ପଇସା ତାର ଆସିଗଲା ବୋଧେ। ଆଉ ଶୁଣ, କେତେ ଧାଇଁ ଧପଡିକି ତା ପାଇଖାନା ଘରଟା ମୁଁ ତିଆରି କରିଥିଲି। ଯାହା ହଉ, ଶୁଭ ଖବର ଗୋଟେ ଦେଲୁ। ଆଉ ଏ ଏ ଶୁଣୁଛ, ଆହା ଚିନି ଦି ମୁଠା ଆଣିଲ, ତା ପାଟି ଟିକେ ଦେଇକି ପାଟିଟା ମିଠା କରାଏ। ରୁହ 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 ରୁହ, ପୁରା କଥାଟା ନ ଶୁଣି ତମେ ଖାଲି କୁରୁଳି ଉଠୁଛ। ହଁ, କହୁନୁ, କହ କହ। ଆ ମୁଁ ଜାଣିଛି ତୁ ଶୁଭ ସମ୍ବାଦଟା ମତେ ଜଣେଇବୁ, ଆ କହ। ଆଉ ତମେ ତ ଜାଣିଛ ତା ସ୍ତ୍ରୀଟା ଚୋରି କରିବାରେ ପଞ୍ଚାୟତରେ ଏକ ନମ୍ବର। କାହାର ଚୋରି କରିଛି କି? ଚୋରି କରିନାହିଁ, ଚୋରି କରିବାକୁ ଯାଉଥିଲା। ଓହୋ, ବଞ୍ଚିଗଲା ମଣିଷ। ଏ ବଞ୍ଚିନ। ଆଉ କଣ ହେଇଛି କିରେ? ତାଙ୍କ ପାଖ ବାଡ଼ିରେ ବଡ ବଡ ନାଉ ଝୁଲୁଛି। ଆଉ ସିଏ ଆଉ ଲୁଭ ସମ୍ଭାଳି ପାରିଲେନି। ଗୋଟେ ଗୋଡ ମଞ୍ଚ ଉପରେ ଆଉ ଗୋଟେ ତଳେ। ଆଉ ଗୋଡ ମଝିରେ ଗୋଟେ ଠେକରା ନଗେଇ ଦେଲାନି? ହେତ୍, ଗୋଡ ଖସିଗଲା, କୁଟି ହେଇଗଲା ଏକାଥରକେ ଦି ଫାଳ। ଗଲା, ଫାଟିଗଲା, ଆଉ କଣ କରିବ ମଣିଷ? ହଁ ପରା, ପୁରା ଦିଫାଳ ହେଇଯାଇଛି। ଏବେ ସିଲେଇ କରି ହବ ତ? ସେଟା ବା ହାଡ ଫାଟିଛି। ଆରେ, ସିଏ ତମ ଦୁଃଖରେ ସୁଖରେ ସାଥୀ ହଉଥିଲା। ଆରେ, ତମେ କିଛି ଛେଳି ନେଡି ଦେଇକି ତା ଗୋଡରେ ପଟି ଗୁଡେଇ ଦେଲନି? ଆଉ କଣ ସେ କଥା ବାକି ଅଛି? ଏ ଗାଁ ଟୋକା ବା ତାକୁ ଏମିତି ଟେକିକି ନେଇଗଲେ, ତା ଛାଇ ବା ତଳେ ପଡିଲାନି। ଆ ହେଇଠି ଶୁଣୁଛ ପ୍ରିୟତମା, ଆ ସେ ଚିନି ଆଉ ଆଣନି, ସବୁ ରଖିଦିଅ। କାଲିକି ସେ ଚିନି ମତେ ଦବ, ମୁଁ ପିଠାରେ ଖାଇବି। ବୁଝିଲୁ, ଆମ ଗୁଆ ବହାରା ପଞ୍ଚାୟତର ଟୁକା ମାନେ ନାରୀକୁ ସମ୍ମାନ ଦେଇ ଶିଖିଛନ୍ତି ଆଉ। ହଁ। ଆଚ୍ଛା କହିଲୁ, ଆମ ଗୁଆ ବହରା ପଞ୍ଚାୟତରେ କେତେ ଲୋକଙ୍କର ଆଉ ପାଇଖାନା ପାଇବାର ବାକି ଅଛି? ପ୍ରାୟ ସମସ୍ତଙ୍କର ହେଇଯାଇଛି। ଆରେ, ଯଦି ସମସ୍ତଙ୍କର ପାଇଖାନା ପୁରା ହେଇଯାଇଛି, ଆ ସେ ନୁଖୁରୀ କାହିଁକି ପଦାରେ ହଗୁଛି? ଆରେ, ଫାଙ୍କାରେ ହଗିଲେ ଫାଙ୍କା ଦେହରେ କୀଟାଣୁ ଦେହକୁ ପଶିବେ, ରୋଗାକ୍ରାନ୍ତ ହେବ। ସେ ପାଇଖାନା କ'ଣ ପାଇଁ ବ୍ୟବହାର କରୁନି? କେମିତି କରିବ? ସେ ପୁରା ସେଠି ଜାଳ ପୁରେଇକି ରଖିଛି। ତାହେଲେ ଗୋଟେ କାମ କର, ସେ କାଠ ଗୁଡ଼ାକ ଆଣି ସବୁ ଆମ କାଠ ପୁଲାରେ ରଖିଦିଅ ଆଉ ତାକୁ କୁହ ପାଇଖାନା ବ୍ୟବହାର କରିବା ପାଇଁ। ଯଦି ସେ ପାଇଖାନା ବ୍ୟବହାର ନ କରୁଛି, ତାହେଲେ ଏବେ ଯେଉଁ ମୋର ଭାଲିଆ ଯୋଜନାଟା ବାହାରିଛି, ସେ ଭାଲିଆ ଯୋଜନାରେ ତା ନାଁଟାକୁ ଲେଖିଦିଅ। ଭାଲିଆ ଯୋଜନା କଣ? ଏବେ ତୁ ଭାଲିଆ ଯୋଜନା କ'ଣ ଜାଣିନୁ? ଏଥିରେ ସିଧା ସିଧା ଲେଖା ହେଇଛି, ଯିଏ ପାଇଖାନା ବ୍ୟବହାର ନ କରି ବାହିରେ ପଦାରେ ହଗିବ, ତା ଗୁହ ଉପରେ ଭାଲିଆ ପଡ଼ିବ। ସେଇଟା ପକେଇଲେ କଣ ହବ? ଆରେ, ସେଇଟା ପକେଇଲେ ଅଜାଗାରେ ଘା ହେବ, ନା ନିଜେ ଦେଖିପାରିବ ନା କାହାକୁ ଦେଖେଇ ପାରିବ। ଆଉ ଯୋଉ ସେ ଖଡ଼ିଆରେ ବୋଉ ଆସୁଛି ପଦାକୁ? ଆରେ, ତାର ବି ପଡ଼ିବ। ଆଉ ତାର ପା ଜମାର ପାଇଖାନା ନାହିଁ। ନାହିଁ ନାହିଁ କ'ଣ ପାଇଁ? ଆରେ, ତାକୁ ସେ ଯୋଜନାରେ ସାମିଲ କର। ସିଏ ପା ଜମାରୁ ବୁଲ ମାନୁନି। ସିଏ କହୁଛି ପଦାରେ ଯୋଉ ହଗିଲେ ଶାନ୍ତି, ଚଢ଼େଇ ଦେଖିବ, ଗାଡ଼ି ଦେଖିବ, ହାୱା ଖାଉଥିବ, ଆଉ ରାସ୍ତାରେ କେତେ ଲୋକ ଯାଉଥିବେ ତାଙ୍କୁ ଟିକେ ଦେଖି ହଗୁଥିବ ଉଠୁଥିବ, ଆହା କି ମଜା! ନା, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଆଉ ମୁଁ ଏ ପଞ୍ଚାୟତର ମୁଖ୍ୟ ଥିବା ପର୍ଯ୍ୟନ୍ତ ଏ ପଞ୍ଚାୟତକୁ ମଳମୁକ୍ତ ପଞ୍ଚାୟତ ତିଆରି କରିବି। ଏ ଗୁଆ ବହରା ପଞ୍ଚାୟତର ଲୋକେ ଦିନେ ଯେମିତି ଆଉ କେହି ପଦାକୁ ନ ଯିବେ। ଆରେ, ସୁସ୍ଥ ପରିବେଶ, ସୁନ୍ଦର ପରିବେଶ। ଆଜ୍ଞା, ଆମ ଚ୍ୟାନେଲରୁ ଟିକେ କହୁନାହାନ୍ତି ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ପାଇଁ। ଆଉ ତୋର ତ ସେଇ ବହଳିଆ କଥା ଆଉ। ହଉ, ମୁଁ କହୁଛି। ଆରେ, ଏ ସରପଞ୍ଚ କଥା ମାନିକି ଟିକେ ଏ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବିଶ୍ୱାଲ ବାବୁ କମେଡି ମନେ ରଖିଥିବେ ଆଜ୍ଞା। ନମସ୍କାର।